ଆପଣମାନେ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆଜି ମୋର ବହୁତ ଦିନର ସ୍ୱପ୍ନ ପୂରଣ ହେଲା। କେନ୍ଦ୍ରାପଡ଼ା ମୁଁ ଏବେ ଆସିଛି ବଳଦେବଜୀଉ ମନ୍ଦିର ପାଖକୁ ଯିବା କାଲିକି, ଆଉ ସେଠି ଯାଇକି କ'ଣ କ'ଣ ହେଉଛି ଦେଖିବା ଆଉ ସେଇ ବ୍ଲଗ୍ରେ ସେଇ ବିଷୟରେ ମାନେ ଆପଣ ଜାଣିବେ ଜାଣିଥିବେ ଆମ ଘର ଗୁଡ଼ର ବଳଦେବଜୀଉ ମନ୍ଦିର ପାଖାପାଖିରେ ଏବଂ ମେନ୍ ବଳଦେବଜୀଉ କେନ୍ଦ୍ରାପଡ଼ାରେ। ଯେହେତୁ ମୁଁ ଏବେ ଆଜି ଆସିଛି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ମୁଁ ପହଞ୍ଚିଗଲି ବଳଦେବଜୀଉ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିର, ଜୋତାପତ୍ର ରଖିକି ମନ୍ଦିର ଭିତରକୁ ଯିବା ଆଉ। ଏଇଟା ତା'ର ଏଣ୍ଟ୍ରିଟା, ତା'ର ବଡ଼ ଦାଣ୍ଡ ଆଉ। ଏଠି ସବୁ ଦୋକାନ ପତ୍ର ଗୁଡ଼ାକ ରସାବଳୀ ସବୁ ବିକ୍ରି ହେଉଛି। ସବୁ ଯାଇକି ଆମେ ଏବେ ଦେଖିବା କ'ଣ କ'ଣ ଅଛି ଆଉ। ଗରୁଡ଼ ସ୍ତମ୍ଭ, ବାହାରର ଭୋଗ ଭିତରକୁ ପ୍ରବେଶ ନିଷେଧ, ଯାହା ଭିତରେ ହେବ ନା। ଏଇଟା ମନ୍ଦିରଟା ଆଉ ଏଟା ଭିତରଟା ନା, ଏଇଟା ଏଣ୍ଟ୍ରିଟା ଆଉ। ଏଇଟା ସାଇଡ଼୍ର ସବୁ ମନ୍ଦିର ଫନ୍ଦିର ଅଛି ଆଉ। ଆଜ୍ଞା, ଏଇଟା ଭୋଗ ଆଉ, ଏଇଟା ଶ୍ରୀ ହାଣ୍ଡିକ ଆଉ। ପାଗ ଆଣୁନା କାହାନ୍ତି ଆମର, ଏଠି ସବୁ ନନା ମାନେ ବସିଛନ୍ତି ଆଉ। ଦେଖିଆ ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ବଳଦେବଜୀଉ ମନ୍ଦିର ମେନ୍ ମନ୍ଦିର ଏଣ୍ଟ୍ରାନ୍ସ। ବଳଦେବଜୀଉ ମନ୍ଦିର ଭିତରକୁ ଯିବା, ସାଇଡ଼୍ର ସବୁ ତା'ର ଅଲଗା ମନ୍ଦିର ଅଛି, ଭୋଗରାଗ ବିକ୍ରି ହେଉଛି। ଏଠି ହେଉଛି ଦୀପ ଦେବା ପାଇଁ, ଏଠି ଦେଖନ୍ତୁ ସବୁ ଲୋକବାକ ଅଛନ୍ତି। ଏପଟରେ ସବୁ କ'ଣ ବାହାଘର ବ୍ରତଘର କରିବା ପାଇଁ ଅଲଗା କାର୍ଯ୍ୟକ୍ରମ। ଆଉ ଅଛି ଜୀଉଙ୍କ ହୁଣ୍ଡି, ଆଉ ବଳଦେବଜୀଉ ମନ୍ଦିର ଏଇଟା ଭିତରର ଦୃଶ୍ୟ ନା, ବଢ଼ିଆ ହେଇଛି ମନ୍ଦିରଟା। କେବଳ ହେଉଛି ଠାକୁରଙ୍କର ମନ୍ଦିର, ଠାକୁର ଯାଇକି ଅଛନ୍ତି ସେଠି ଫଟୋ ଉଠେଇପାରିବେ, ଆଉ ସବୁଆଡ଼େ ଉଠେଇପାରିବେ ସେ କହୁଛନ୍ତି। ମନ୍ଦିର ଅଛି ଆଉ ଏଇଟା ମନ୍ଦିରଟା ବେଶୀ ଉଚ୍ଚା ନୁହେଁ ନା, ବହୁତ ପୁରାଣା ପୁରାତନ ମନ୍ଦିର ଆଉ। ଏପଟେ ହେଉଛି ଇଏ ସାଇଡ଼୍ର ମନ୍ଦିର, ଏଇଟା କି ମନ୍ଦିର, ରାମ ମନ୍ଦିର। ଏପଟର ସାଇଡ଼୍ ଗୁଡ଼ାକ ସବୁ ଅଛି, ଏଇଟା ଆନନ୍ଦ ବଜାର ଆଉ। ଏଇଟା ଆନନ୍ଦ ବଜାର ନା, ହଁ ଆନନ୍ଦ ବଜାର। ଲକ୍ଷ୍ମୀ ଠାକୁର, ଆଚ୍ଛା ଲକ୍ଷ୍ମୀ ଠାକୁର, ଆଚ୍ଛା ଲକ୍ଷ୍ମୀ ଠାକୁରଙ୍କୁ ଲକ୍ଷ୍ମୀ ତ ରହିବ ଆଉ। ଲୋକ ସବୁ ଆଉ ଆସ୍ତେ ଆସ୍ତେ ବଢ଼ୁଛନ୍ତି ଏଇପଟିଆ ଲୋକ ଆଉ, ଏବେ ଟୁରିଷ୍ଟ କେଉଁଠୁ ଆସିବା ଆଉ ବାହାରିଆ ଲୋକ। ଏଇଟା କି ମନ୍ଦିର, ନବଗ୍ରହ ଜୀବନରେ ଠାକୁରଙ୍କର ସ୍ନାନ ମଣ୍ଡପ ନା, ଏଇଟା କନକ ଦୁର୍ଗା ଦେବୀ ପୁରା ସ୍ନାନ ମଣ୍ଡପ ଆଉ। ଏଇଟା ମନ୍ଦିର ମାଉସୀ ମନ୍ଦିର ସେପଟର, ବଡ଼ଦାଣ୍ଡ ଏପଟର। କଥା ଲେଖା ହେଇଛି ନୋଟିସ୍ରେ ମନ୍ଦିର ଭିତରକୁ ଅଣ ହିନ୍ଦୁ ପ୍ରବେଶ ନିଷେଧ, ମାନେ ହିନ୍ଦୁ ମନ୍ଦିର ଯେହେତୁ ଅଣ ହିନ୍ଦୁ କିମ୍ବା ଫରେନର ପସନ୍ଦ ମାନେ ମାନେ ଏଣ୍ଟ୍ରି ନାହିଁ। ବାହାର ଅମାଣିଆ କ୍ଷୀର ଛେନା ଦହି ଫଳ ବ୍ୟତୀତ ମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ, କାର୍ଯ୍ୟକାରୀ ଅଧିକାରୀ ଶ୍ରୀ ବଳଦେବଜୀଉ ଦେବୋତ୍ତର ସଂସ୍ଥା ଇଚ୍ଛାପୁର କେନ୍ଦ୍ରାପଡ଼ା। ଏଇଟା ଇଚ୍ଛାପୁରରେ ଯାଉଛି ଆଉ। ଏଇଟା ତ ହେଉଛି ଇଏ ମେନ୍ ଏଣ୍ଟ୍ରିଟା,
ଏପଟ ଦେଖନ୍ତୁ ଲେଖା ହେଇଛି ବାହାରର ଭୋଗ ଭିତରକୁ ପ୍ରବେଶ ନିଷେଧ। ଏଇଟା ଗରୁଡ଼ ସ୍ତମ୍ଭ ଆଉ ତାଙ୍କର ପ୍ରସାଦ ଖାଇବାକୁ ବସିଗଲୁ। ଏଇଠି ପ୍ରସାଦ ଆସିଗଲେ ଆମ ପତ୍ର ଏବେ ଖାଲି ଅଛି, ନନା ମାନେ ଦେବେ ଆଉ ଆବଡ଼ା ଆଉ ମନ୍ଦିର ବୁଲାବୁଲି ଖାଇବା ପ୍ରସାଦ ଭୋଗରାଗ ସବୁ ସରିଗଲା ଆଉ ଏବେ ଆମେ ବାହାରିବ ଆଉ। ପ୍ରସାବଳୀ ଦୋକାନରେ ଏବେ ପହଞ୍ଚିଗଲେ ନା ଦେଖ ଆଚ୍ଛା ଇଏ ଶିରାର ପଡ଼ୁଛି ଏଇଟା କ୍ଷୀରର ପଡ଼ୁଛି ରସାବଳୀଟା କ୍ଷୀରର ହୁଏ ନା ହଉ ଏଇଟା ଦିଅ ଆଉ କ'ଣ ଅଛି ଏଇ ଖାଲି ରସାବଳୀ ପୁଟୁଳି ପିଠା କାଇଁ ଲେଖା ହେଇଛି ଏଠି ଦେଖ କେଇଟି କହିଲ ଏଇଟା ଦେଖେଇ ଦିଅ ନା ପୁଟୁଳି ପିଠା ନା ମୁଁ ଜାଣିନଥିଲି ଏଇଟା ନା ପୁଟୁଳି ପିଠା ନାଇଁ କେବଳ ରସଗୋଲା ରସାବଳୀ ଆମେ ଏବେ କେଉଁଠିକି ଯିବା କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ାରେ ମୋତେ ଛାଡ଼ିଦେବ ଏଇଟା କେନ୍ଦ୍ରାପଡ଼ା ବସ୍ ଷ୍ଟେସନରୁ କେତେ ବାଟ କମ୍ ବାଟ ମାନେ ଜଣେ ଆସିବ କେମିତି କେନ୍ଦ୍ରାପଡ଼ା ବସ୍ ଷ୍ଟେସନ ଦେଇକି ଆସିବ କଟକ ଏଇଟା ସାଇକେଲ ଏଇଟା ମୋଟରସାଇକେଲ ଷ୍ଟାଣ୍ଡ ଆଉ ମୁଁ ଯେମିତି ଆସିଲି ଆଉ ବୁଲାବୁଲି ସରିଗଲା ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ।